ଜଗା ଦାଦା କ'ଣ ସେଠି ଭାବୁଛ? ଦେଖୁନା କୋଳି ଗୁଡ଼ା ସବୁ କ'ଣ ହଳଦିଆ ପଡ଼ି ତଳେ ପଡ଼ିଛି। ଦେଖ ଟେଷ୍ଟ କର କେମିତି ଲାଗୁଛି। କୋଳି ଗୁଡ଼ା ପାଚିଗଲାଣି, ଗୋଟେ ଟେଷ୍ଟ କରିବା। ଆରେ ଏଗୁଡ଼ା ସବୁ ତ କଷି କୋଳି, ଏଗୁଡ଼ା ଖାଲି ଥଣ୍ଡା ଜ୍ୱର କାଶ ହେଇଯିବ। ଏକରେ ମୁଁ ତଣ୍ଟି ଖୋଲୁନି ସାଙ୍ଗମାନେ, ଏଇଭଳିଆ ମିଛୁଆ କଥାରେ ପଡ଼ିକି କାହା କଥାରେ ପଡ଼ିକି କୋଳି ବୋଳି ଖାଇବେନି, ନହେଲେ ଥଣ୍ଡା ଜ୍ୱର ହେଇକି ପୁରା ମେଡ଼ିକାଲରେ ପଡ଼ିବେ। ଭିଡ଼ିଓଟା ଆପଣଙ୍କୁ କେମିତି ଲାଗୁଛି? ଯଦି ଭଲ ଲାଗୁଛି ଲାଇକ୍ ସେୟାର କମେଣ୍ଟ ଉପରେ ଦିଆଯାଇଥିବା ନମ୍ବରରେ ଗୋଟେ ଛୋଟ ସବସ୍କ୍ରାଇବଟେ କରିଦେବେ, ଆଉ ଯେତେ ପାରିବେ ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ। ଜଗା ଦାଦା କ'ଣ ସେଠି ଭାବୁଛ? ଦେଖୁନା କୋଳି ଗୁଡ଼ା ସବୁ କ'ଣ ହଳଦିଆ ପଡ଼ି ତଳେ ପଡ଼ିଛି। ଦେଖ ଟେଷ୍ଟ କର କେମିତି ଲାଗୁଛି। କୋଳି ଗୁଡ଼ା ପାଚିଗଲାଣି, ଗୋଟେ ଟେଷ୍ଟ କରିବା। ଆରେ ଏଗୁଡ଼ା ସବୁ ତ କଷି କୋଳି, ଏଗୁଡ଼ା ଖାଲି ଥଣ୍ଡା ଜ୍ୱର କାଶ ହେଇଯିବ। ଏକରେ ମୁଁ ତଣ୍ଟି ଖୋଲୁନି ସାଙ୍ଗମାନେ, ଏଇଭଳିଆ ମିଛୁଆ କଥାରେ ପଡ଼ିକି କାହା କଥାରେ ପଡ଼ିକି କୋଳି ବୋଳି ଖାଇବେନି, ନହେଲେ ଥଣ୍ଡା ଜ୍ୱର ହେଇକି ପୁରା ମେଡ଼ିକାଲରେ ପଡ଼ିବେ। ଭିଡ଼ିଓଟା ଆପଣଙ୍କୁ କେମିତି ଲାଗୁଛି? ଯଦି ଭଲ ଲାଗୁଛି ଲାଇକ୍ ସେୟାର କମେଣ୍ଟ ଉପରେ ଦିଆଯାଇଥିବା ନମ୍ବରରେ ଗୋଟେ ଛୋଟ ସବସ୍କ୍ରାଇବଟେ କରିଦେବେ, ଆଉ ଯେତେ ପାରିବେ ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ।